ଆସୁଛି ବାତ୍ୟା ଫୋନି। ଫୋନି ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। SRC ବିଷ୍ଣୁପଦ ସେଟ୍ଟୀଙ୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆସି ଆପଣ ଦେଖୁଛନ୍ତି ବେଲଟ୍ରିକ୍ସ ଓଡ଼ିଆ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ବାତ୍ୟା ଫୋନିରେ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ବିଷୟରେ ଫ୍ରେଣ୍ଡ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କ'ଣ କ'ଣ ସହାୟତା ମାଗିପାରିବେ ସରକାରଙ୍କ ଠାରୁ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡେରି ନକରି ଚାଲନ୍ତୁ। ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଉଗ୍ର ହେଉଛି ବାତ୍ୟା ଫୋନି। ସାମୁଦ୍ରିକ ବାତ୍ୟା ଫୋନିକୁ ନେଇ ସଜାଗ ଅଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାତ୍ୟା ସମୟରେ 1070 ଓ 1066 ନମ୍ବରରେ ଯୋଗାଯୋଗ କରିପାରିବେ ଓ ଆବଶ୍ୟକ ସହାୟତା ପାଇପାରିବେ। ଏନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 2 ତାରିଖ ସକାଳୁ ଆରମ୍ଭ ହେବ ବର୍ଷା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଏନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହିସବୁ ଜିଲ୍ଲାଗୁଡ଼ିକରେ ସାମୁଦ୍ରିକ ବାତ୍ୟା ଫୋନିର ଅଧିକ ପ୍ରଭାବ ପଡ଼ିପାରେ। ସେହିପରି ରାଜ୍ୟର 10ଟି ଜିଲ୍ଲାରେ ଏହାର ପ୍ରଭାବରୁ ଅଧିକ ବର୍ଷା ହେବ। ବାତ୍ୟା ଫୋନି ପାଇଁ ରାଜ୍ୟରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ପରୀକ୍ଷା ମଧ୍ୟ ଘୁଞ୍ଚିଲା। ପରୀକ୍ଷା ଥିଲେ ପରବର୍ତ୍ତୀ ସମୟରେ ତାରିଖ ନିର୍ଦ୍ଧାରଣ କରାଯିବ। ରାଜ୍ୟର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ବାତ୍ୟା ପାଇଁ 5 ଜଣ ଆଇଏଏସ୍କୁ 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାତ୍ୟା ପାଇଁ ସଜାଗ ଅଛନ୍ତି ସରକାର। ତେବେ ଫ୍ରେଣ୍ଡ, ନିହାତି ଭାବେ ଆପଣମାନେ ଏହି ଭିଡ଼ିଓ ଥ୍ରୁରେ ଅପଡ଼େଟ୍ ପାଇସାରିଥିବେ ଫୋନିର। ତ ଯଦି ଫ୍ରେଣ୍ଡ ଆପଣଙ୍କୁ କିଛି ବି ଫୋନି ବାତ୍ୟାର ନୂଆ ଅପଡ଼େଟ୍ ଦରକାର, ତେବେ ଆପଣ ଆମ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ ବାତ୍ୟା ଫୋନିର ଅପଡ଼େଟ୍ ଦେଇଚାଲିଛୁ, ତ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣାପଡ଼ିଯିବ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଆଉ ଥରେ କହିଦେବାକୁ ଚାହେଁ, ବାତ୍ୟାର ସମୟରେ କିଛି ଯଦି ଆପଣଙ୍କୁ ସହାୟତା ଦରକାର, ତେବେ ହେଲ୍ପଲାଇନ୍ ନମ୍ବର 1070 ଏବଂ 1066 ନମ୍ବରଟି ଯୋଗାଇ ଦିଆଯାଇଛି, ଯାହାଥିରେ କି ଆପଣ କଲ୍ କରି ହେଲ୍ପ ମାଗିପାରିବେ। ତ ଦେଖ ଫ୍ରେଣ୍ଡ ଆଉ ଏକ ଏଇ ଟାଇପ୍ର ଇନ୍ଫର୍ମେଟିକ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।